ଏହି ଭୟଙ୍କର ଦୁର୍ଘଟଣା ଆମ ସହିତ ସେୟାର କରିଛନ୍ତି ମୋହନ ଭାଇ। ମୋହନ ଭାଇ କହିଥାନ୍ତି ଏହି କଥା ସେତେବେଳର ଯେତେବେଳେ ମାମୁଁର ମୋର ଟ୍ରକ୍ ଚଲାଉଥିଲୁ। ସେଦିନ ରାତିରେ ରାୟପୁରରୁ ବାହାରିଲୁ ଓଡ଼ିଶା ଆସିବା ପାଇଁ। ହାଇୱେ 49 ଉପରେ ଟ୍ରକ୍ ବହୁତ ସ୍ପିଡ୍ ଚଲାଉଥାଏ। ମାମୁଁ ଡ୍ରାଇଭିଂ କରୁଥାନ୍ତି। ମୁଁ ଖାଇ ପିଇ ପାଖ ସିଟ୍ରେ ଶୋଇଥାଏ। ଏମିତି କିଛି ସମୟ ମାମୁଁ ଡ୍ରାଇଭିଂ କରୁଥାନ୍ତି। ପାଖାପାଖି ରାତି 12ଟା ପରେ ତାଙ୍କୁ ନିଦ ଲାଗୁଥାଏ। ତେଣୁ ମୋତେ ସେ ଉଠେଇ କହିଲେ, ମୋତେ ନିଦ ଲାଗିଲାଣି, କିଛି ସମୟ ତୁ ଚଲା। ମାମୁଁଙ୍କର ଏହି କଥା ଶୁଣି ମୁଁ ସଙ୍ଗେ ସଙ୍ଗେ ଉଠି ମୁହଁରେ ପାଣି ମାରି ଡ୍ରାଇଭିଂ ସିଟ୍ରେ ବସିଲି। ସେଉଠୁ ମୁଁ ଟ୍ରକ୍ ଚଲାଇଲି। ଆଉ ମାମୁଁ ଗଭୀର ନିଦ୍ରାରେ ଶୋଇଗଲେ। ରାତିର ଟ୍ରାଫିକ୍ ନଥିବାରୁ ଟ୍ରକର ସ୍ପିଡ୍ ବଢ଼ାଇ ଦେଲି। ପ୍ରଥମ 2 ଘଣ୍ଟା ଆରାମରେ କଟିଗଲା। ଯେତେବେଳେ ରାତି 2ଟା ହେଇଗଲା ମୋତେ ଟିକିଏ ନିଦ ଲାଗିଲା। ପରେ ବି ମୋତେ ଟ୍ରକ୍ ଚଲାଉଥାଏ କି ହଠାତ୍ ଦେଖାଗଲା ରାସ୍ତା ମଝିରେ ଗୋଟେ ଗାଡ଼ି ଠିଆ ହୋଇଛି। ମୁଁ ଦେଖି ଟ୍ରକର ସ୍ପିଡକୁ କମ୍ କରିଦେଲି ଆଉ ଗାଡ଼ି ସାଇଡ୍ ଦେଇ ପଳାଇ ଆସିଲି। କିଛି ବାଟ ଗାଡ଼ି ସାଇଡ୍ ଦେଇ ଆସିବା ପରେ ମୁଁ ଦେଖିଲି ରାସ୍ତା ଉପରେ 7ରୁ 8 ଜଣ ଲୋକ ଠିଆ ହୋଇଛନ୍ତି। ମୁଁ ହର୍ନ ମାରିଲି, କେହି ବି ନିଜ ନିଜ ଜାଗାରୁ ହଟୁ ନଥାନ୍ତି। ତେଣୁ ତାଙ୍କ ପାଖାପାଖି ଯାଇ ଟ୍ରକ୍ ରଖି ପାଟି କରି କହିଲି, ଆରେ ଓ ଭାଇ, ରାସ୍ତା ଛାଡ଼ୁନ ଯିବା ପାଇଁ। ଏତିକି କହିବା ପରେ ବି କେହି ସାଇଡ୍ ହଉନଥାନ୍ତି, ନା କେହି ବି ଉତ୍ତର ବି ଦେଉନଥାନ୍ତି। ମୁଁ ଆଉ ଥରେ ପାଟି କଲି। ସେ ପାଟି ଶୁଣି ସେମାନେ ତ ଉଠିଲେନି, କିନ୍ତୁ ମାମୁଁ ଉଠି ପଡ଼ିଲେ ଆଉ କହିଲେ, ଆରେ କାହିଁକି ପାଟି କରୁଛୁ? ମାମୁଁ କହିଲି, ମାମୁଁ ଦେଖୁନ ରାସ୍ତା ମଝିରେ ଲୋକ ଠିଆ ହୋଇଛନ୍ତି, କେହି ହଟୁ ନାହାନ୍ତି। ମାମୁଁ କହିଲେ, କୋଉ ଲୋକ? ଆଗରେ ତ କେହି ନାହାନ୍ତି। ତାପରେ ମୁଁ ଯେତେବେଳେ ଆଗକୁ ଦେଖିଲି ଆଗରେ କେହି ନଥିଲେ। ତେଣୁ ମାମୁଁ କହିଲେ, ତତେ ଯଦି ନିଦ ଲାଗୁଛି ତାହେଲେ ଉଠ, ମୁଁ ଚଲାଉଛି। ମୁଁ କହିଲି, ନା ନା, ମୁଁ ଚଲାଉଛି, ତମେ ଶୁଅ। ମାମୁଁ ପୁଣି ଥରେ ଆରାମରେ ଶୋଇଗଲେ। ପୁଣି ଥରେ କିଛି ବାଟ ଗଲା ପରେ ଦେଖିଲି 4 ଜଣ ଲୋକ ରାସ୍ତା ଉପରେ ଠିଆ ହୋଇଛନ୍ତି। ମୁଁ ଯେତେବେଳେ ପାଖାପାଖି ଯାଇ ପହଞ୍ଚିଲି ସେ 4 ଜଣ ଧୂଆଁରେ ଉଡ଼ିଗଲେ। ମୁଁ ଏସବୁ ଦେଖି ପୁରା ଡରିଗଲି ଆଉ ଟ୍ରକର ସ୍ପିଡ୍ ଆହୁରି ବଢ଼ାଇ ଦେଲି। ଆଉ ଏସବୁ କହିବା ପାଇଁ ମାମୁଁଙ୍କୁ ଅନେଇଲି। ମୋତେ ଜଣା ପଡ଼ିଲା ମାମୁଁଙ୍କ ମୁଣ୍ଡ ପାଖରେ କେହି ଗୋଟେ ବସିଛି। ମୁଁ କିଛି ନ କହି ପାରି ଡରି ଡରି ଗାଡ଼ି ଚଲାଇଲି। କିଛି ବାଟ ଗଲା ପରେ ପୁଣି ରାସ୍ତା ମଝିରେ 3 ଜଣ ଠିଆ ହୋଇଛନ୍ତି। ମୁଁ କିଛି ନ ଭାବି ଗାଡ଼ି ଚଢ଼ାଇ ଦେଲି। ଯେମିତି ଗାଡ଼ି ଚଢ଼ାଇଛି ଗାଡ଼ିର ବାଲାନ୍ସ ବିଗିଡ଼ିଗଲା। ରାସ୍ତା ସାଇଡରେ ଯାଇ ଗଛରେ ପିଟି ହେଇଗଲା। ପିଟି ହୋଇ ଯିବାରୁ ଷ୍ଟେରିଂରେ ମୁଣ୍ଡ ବାଜି ମୁଣ୍ଡ ଫାଟିଗଲା ଆଉ ବେହୋସ୍ ହେଇଗଲି। ଯେତେବେଳେ ମୁଁ ହୋସକୁ ଫେରିଲି ମାମୁଁ ସେଇଠି ଶୋଇଥାନ୍ତି। ମୋତେ ଟିକେ ଟିକେ ଜଣା ପଡ଼ୁଥିଲା ମାମୁଁ ମରିଯାଇଛନ୍ତି। ବୋତଲରେ ଥିବା ପାଣି 2 ଢୋକ ପିଇ ଗାଡ଼ିକୁ ରିଷ୍ଟାର୍ଟ କଲି। ଆଗକୁ ପଳାଇଲି। କିଛି ବାଟ ଆସିବା ପରେ ଗୋଟିଏ ଶିବ ମନ୍ଦିର ପଡ଼ିଲା। ସେଠାରେ ଗାଡ଼ି ରଖି କାନ୍ଦିବାକୁ ଲାଗିଲି। ସେତିକି ବେଳେ ମାମୁଁ ପଚାରିଲେ, କାନ୍ଦୁଛୁ କ'ଣ ପାଇଁ? ମୁଁ ସବୁ ସତ କଥା କହିଦେଲି। ମାମୁଁ କହିଲେ, ଏଭଳି ଘଟଣା ହୁଏ ତ ଆପଣମାନେ କମେଣ୍ଟ କରନ୍ତୁ, ସେ କ'ଣ ଭୂତ? ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।